हेलो एवरीवन, गुड मॉर्निंग, वेलकम बैक टू माय यूट्यूब चैनल। आमर एबे अंडा भुजिया आ रुटी ब्रेकफास्ट चलची। आउ जन खाई देगी बस चंदी, आ मामा खाउ चंदी। हाय, गुड मॉर्निंग। चिकन भी मैरिनेट हेकी रखा जाइछि, मैग्नेट हेकी रखा जाइछि, मैरिनेट नै मैग्नेट हेकी थुआ जाइछि। के जन कहंती ब्लॉग रे भी लोग कहि दउछन्ति, पढा लिखा लोग मैग्नेट कहि भी से ब्लॉग देखि कोजी कांडी गुटे देखु दिनो कार अवश्य कोनो गाँव स्त्री लोग डालिंब हो पछाड़े गच्छे बोल बाछी जाइए छड़े खाऊ जे किए जी भिड कर कौन सब ना मुझे बगिचा को जाती पचपट बारी को आते कमी लाली लाली डालिंब हो छड़े खाई बहुत टेस्टिंग मानने धजा उड़ाऊँ टेस्टिंग से टेस्टिंग कौन पोमोग्रेनेट बल कह डाब बेदना आम से मैग्नेट होती हो ठीक अच्छे आम खाई तापर दिन सारा कौन हो देख तो पूरा ब्लॉग जानपर एमर लेमन टी पिया के तुमको कैमरा सामने को आसवि किंतु तमे ब्लॉग कर गंजी रे समस्त को देखे मत गरम लागछ मि टी शर्ट दे छ नि से गंजी रे चलछ आज भी लेमन टी रे रेसिपी देनी अपन मन को आज क्वाड नबो बुले हो हां सेटा तो कस्मिन के बढ़िया लगला ए आगुरु तुम देख लाइट रे भी झाड़ नाड़ ही आपण मानकर आज संडे केमती कटुची कमेंट करी जनइबे। आम तो चिकन मटन ये भाया खाई कटि जाए सकाळु अंडा रु स्टार्ट कर सालुनी एबार चिकन आ बासी मटन टिके रखी मु ताकु मु खाइबे खाइबे चिकेन आ चिकेन रेसीपी कौन सब मसला गोड़ा गोड़ा हो गोड़ा गोड़ रही खाली पिज टे भजा हो बसा हे फाड़े टमाटो दिया हम अल्प टमाटो दिया क्या अल्प चिकेन आंबू रस टे पड़ी तो से आम एत कंजूस करूनी खाऊ जमी खाया कथा ना देख मोर जे मौसी सुजा मौसी सीए वाकथन जाइंट आम खाली फटो पठाऊँ आम दिज भाबू आम शाढ़ी गुड़ा सब रही खत खाऊ कि आम कड़े जापरुन ओडार वाकथन जातु सी कल नेशनल हैंडलूम डे तो सी आज जी जमी शाढ़ी रखिंट सब बाहर करी गोटे चलची आकार आम जापर सी जाए मैंने से गोटे भाभी था जीव कि नहीं तो किसी हो देख दिल्ली एमती गरम हो काम करके आपण मैं ब्लॉग करके देख झाल बो पड़ी टप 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 गली पड़ी हाउ देखु था ब्लॉग एबे आमर पार्लर काम चलती आसत चुट्टी सुखा अभियान तापरे आउ गोटे पार्लर काम चलो देखिए से पार्लर रिजल्टा कौन हो मामा रिव्यू देबे सुखी ला संगे संगे
ସେଟ୍ ହବ। ଛୁଟି ପୁରା ନଷ୍ଟ ହେଇଯାଇଛି ମାମାଙ୍କର। ଏତେ ବଢ଼ିଆ ଛୁଟି ଥିଲା, ଆପଣମାନେ ଦେଖିଦିଏ ପୁରୁଣା ବ୍ଲଗ୍ ସବୁ ବଢ଼ିଯିବ। ଚୁଟି ଗୋଟେ ଥର କାଟିଲା ମାନେ ଆଇବ୍ରୋ ଗୋଟେ ଥର ବାଗେ ସେଭ୍ ହେଲା ମାନେ ସିଏ କରିହବନି, ଆଉ ମୁହଁକୁ ଅସୁନ୍ଦର ବି କରିଦବ, ନଣ୍ଡା ହେଇଗଲେ କି ଚୁଟି ଉପୁଡ଼ିଗଲେ ମୋର ଭଳିଆ ଚନ୍ଦା ହେଇଗଲା ଆଗକୁ, ସେତ ଅସୁନ୍ଦର। ସେମିତି ଚୁଟିଟା ମୁହଁକୁ ସୁନ୍ଦର କରେ, ଅସୁନ୍ଦର ବି କରେ। ହଉ ଦେଖାଯାଉ ଏୟାରପୋର୍ଟଟା କ'ଣ ହେଉଛି ଷ୍ଟ୍ରେଟ୍ କଲା ପରେ। ଷ୍ଟ୍ରେଟ୍ ବି ଠିକ୍ସେ ହବନି, କିନ୍ତୁ ଗୋଟେ ମନ ବୁଝିବା କଥା ଆଉ। ଆଉ ଦିନେ କାଟିବେନି ମାମା, ଆଉ ଚୁଟି କାଟିବେ, ଚୁଟି ଆଉ କାଟିବେନି ମାନେ ସାଇଜ୍ କରିବେ ତଳୁ, କିନ୍ତୁ ମନ ଇଚ୍ଛା କଟ୍ ଆଉ ହବନି। ଦେଖୁଥାନ୍ତୁ ମୁଁ ପରିସ୍ରାରେ ଦେଖେଇବି ଆପଣମାନଙ୍କୁ। ଏବେ ଦେଖନ୍ତୁ ତାଙ୍କର ହେୟାର ଡିଜାଇନ୍ ହେଇଗଲା, ପୁରା ତ ଷ୍ଟ୍ରେଟ୍ ହେଲାନି, ଗୋଟେ ପ୍ରକାର କରିଛି। ମୋତେ ତ ହେୟାର ଷ୍ଟାଇଲ୍ ବହୁତ ସୁନ୍ଦର ଆସେ, ମୁଁ ଏମିତିଆ କରିଛି ମାମା ଏପଟକୁ ବୁଲନ୍ତୁ, ଏମିତିଆ କରାହେଇଛି ଆଉ ଛୁଟିର ଅବସ୍ଥା ନାହିଁ। ଦେଖେ ସେପଟ ହଉ ଆଗପଟ ଆଗପଟ ଏପଟ ବୁଲିଲାନି ହେଲା। ଅରୁଆ ଭାତ, ଦହି ବାଇଗଣ, ଚିକେନ୍ କଷା, ଆମ୍ବ, ଡାଲି, ପାମ୍ପଡ଼, ଆଉ ଏଇଟା ବଳିଥିବା ମଟନ ମୋ ପାଇଁ କେବଳ, ପିଆଜ, ଲଙ୍କା ଲୁଣ, ଯିଏ ଖାଇବା ଆସିବ ଏତିକି ହେଇଛି ଆଜି ଖାଇବା ପାଇଁ, ବାଣ୍ଟି କୁଣ୍ଟି ଖାଇଦେବୁ ଆମେ ଆଉ। ଏଇ କୁନି କୁନି ବାଇଗଣ ଆସିଲା ଦହି ବାଇଗଣ ପାଇଁ, ଆଉ ଚିକେନ୍ କଷାର କଲର୍ଟା ଦେଖନ୍ତୁ, ମୁଁ କାଇଁ କଲେ ମାମା ରେଡ୍ ରେଡ୍ ହୁଏନି, ମୋର ଏତେ ରେଡ୍ ହୁଏନି, ଆଗରୁ ହଳଦିଆ ହେଇଯାଉଥିଲା, ତଥାପି ତ କେତେ ହେଲାଣି ହଉଛି, ବଡ଼ା ହେଉଛି ଲେଗ୍ ପିସ୍ ଖାଲି ଭିଡ଼ିବେ ଆଜି ମୋର ଏମିତି ଆଉ ବାସି ଖାଦ୍ୟ। କିନ୍ତୁ ସଜ ଖାଉନୁ ନା, ମୋର ଇଚ୍ଛା ହଉନି କାଇଁ ଚିକେନ, ହଉ ଖାଇଦେବା ଶୋଇପଡ଼ିଆ, ତାପରେ ଉଠିକି କୁଆଡ଼େ ଗୋଟେ ଯିବା ଆଉ। ତମେ କହିଲି ଫ୍ୟାନ୍ ଦେବ ନା, ଦିଅ ସେ ଫ୍ୟାନ୍, ହଉ ଖାଇକି କେମିତି ଲାଗୁଛି, କେମିତି ହେଇଛି କୁହ, ସେ କଥା କହିପାରୁନାହାନ୍ତି ଏତେ ଭଲ ହେଇଛି। ଦହି ବାଇଗଣ କେମିତି ହେଇଛି, ଚଳିବ, ରେଡ଼ି ଖାଇବା, ଖାଲି ପେଟକୁ ଯିବ ଆଉ। ଆମେ ଏବେ ବାହାରି ଗଲୁ ବୁଲିବା ପାଇଁ, ରୁମାଲ ନେଲ ତ, ଆଉ ମୋ ନୂଆ ଟି ସାର୍ଟ କେମିତି ଲାଗୁଛି, ଏଇଟା ମୋ ମମି କିଣେଇ ଦେଇଥିଲା, ମାମାଙ୍କ ଚୁଟି ଦେଖନ୍ତୁ ମୁଁ ସଜ କରିଦେଇଛି ମାମାଙ୍କ ଆଜି, ଏପଟେ ଦେଖେ ଆଉ କେମିତି ଦେଖାଯାଉଛନ୍ତି, ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଉ ଆମେ କୁଆଡ଼େ ଯିବୁ ଏପର୍ଯ୍ୟନ୍ତ ଜାଣିନୁ, ଆମ ପେଚା ଇୟରିଙ୍ଗସ୍ ଦେଖନ୍ତୁ ଟପ୍, ଏଇଟା ବି ମମି କିଣେଇ ଦେଇଥିଲା, ମେଞ୍ଚେ ଏଇଥିରୁ ସେ ନେଇକି ଯାଇଛି ଖୁସି ପାଇଁ, ଆମ ପାଇଁ ଦୁଇ ତିନିଟା କିଣେଇ ଦେଇଥିଲା। ଆଉ କ'ଣ ଯାଉଛୁ ଏବେ ଟିକେ କେଉଁଠି ଦେଖିବା, କ'ଣ ବୁଲାବୁଲି କରିବା, କ'ଣ ଖାଇବା, ଏ ତ କାମ ଛୁଟି ଦିନ ହେଲା ଆଉ। ବାବା କହୁଛନ୍ତି ଯା ବୁଲିବାକୁ ଯେ ବେଶୀ ଦୂର ଯିବନି, ପାଖରୁ ବୁଲି ପଳେଇ ଆସିବ, ମାନେ ଏଇଠୁ ଯିବୁ ଏଇ ମନ୍ଦିର ପାଖରୁ ବୁଲି ଦେଇକି ପଳେଇ ଆସିବେ ଆଉ, ବେଶୀ ଦୂର କାହିଁ ଯିବା, ଏମିତି ଅବିଶ୍ୱାସ ନେଇକି ଆସୁଛନ୍ତି ଗାଡ଼ି ବସିକି ଘୁମି ଘୁମି। ତ ଫାଇନାଲି ଗାଡ଼ିରେ ଆସି ବସି ପଡ଼ିଲୁ, ଆଉ ଝାଳରେ ବି ଗାଧୋଇ ସାରିଲୁଣି ଏଇଠି ବାହାରେ ଠିଆ ହେଇକି, ସିଏ ଗୋଟେ ଝାଳ ଜାଗାକୁ ନେବେ ବୋଲି କହିଛନ୍ତି, ମାନେ ଯେଉଁଠିକି ଝାଳ ଝାଳ ଜାଗା କହୁଛି, ମାନେ ଏମିତି ଜାଗା ଯାଉଛୁ ଯେଉଁଠିକି ଝାଳ କମ୍ କମ୍ ହେଇକି ବୋହିବ,
ମାର ବାହାରଟା ଆଉ ତୁ କଣ କରିବ। ଆମେ ପ୍ରାୟ ମ୍ୟାଚିଂ ମ୍ୟାଚିଂ ହେଇଛୁ। ମାମା ଟିକେ ଅଲଗା ଆଜି ପିନ୍ଧିଛନ୍ତି, ତାଙ୍କର ବି ଏମିତି ଗୋଟେ କଲର ଥିଲା ଯେ ୟେଲୋଟା ଗୋଟେ ମାମା ସେଟା ଆଣିଛନ୍ତି, ସେ କୁର୍ତ୍ତୀ ତ ଥିଲା ଯେ କିନ୍ତୁ ପିନ୍ଧିନି ଯୋଉ ସରୋଜିନୀ ପିନ୍ଧିନ ଥିଲା ତୋର ମୋର ଆଥରକ ନା ବସିଛୁ ଯାଉଛୁ ଆଉ ପହଞ୍ଚି ଯାଉ ତାପରେ ଦେଖେଇବି ଆପଣମାନେ ଦେଖୁଥାନ୍ତୁ ପୁରା ବ୍ଲଗ। ଏବେ ଆମେ ପୁଣି ଥରେ ଆସିଛୁ ସେଇ କନ୍ନଡ଼ ପ୍ଲେସ୍ ପାଖକୁ ଆଉ ଜନପଥ ମାର୍କେଟ ଆଜି ଆସିଛୁ। ଦେଖେ ମୁଁ ଫାର୍ଷ୍ଟ ଟାଇମ୍, ମାମା ସେକେଣ୍ଡ ଟାଇମ୍। ଏଠି କିଛିଟା ଦୋକାନ ବନ୍ଦ ଥିଲା, ମୁଁ କହିଲି ଆଜି କ'ଣ ବନ୍ଦ ଅଛି ଦୋକାନ। ମାମା କହିଲେ ରବିବାର ଥିବ, ପ୍ରଥମରୁ ଆସିକି ବି ଯେ ରବିବାର ଥିବ ବନ୍ଦ ଥିବ। ଦୁଇ ତିନିଟା ଦୋକାନ ମୁଁ ଭୁଲ ଭାଲ କରିଦେଲି, ସେଥିରେ ପୁରା ବାୟା। ହଉ କ'ଣ କିଣିବୁ ଦେଖେଇବୁ। ଦେଖନ୍ତୁ କେତେଟା ବାଜିଲାଣି, 7:15। ଏଇଠି ପୁରା ଦିନ କ'ଣ କହିବ। ହଉ ମୁଁ ଆଜି କିଛି ଟଙ୍କା ନେଇକି ଆସିନି, ତମେ ଆଜି ତ ଗଞ୍ଜି ପିନ୍ଧିନ, ହଳଦୀ ରସୁଣ ଦେଇଛ, ଆସ ବ୍ଲଗରେ। ଏବେ କିଣାକିଣି ସରିଲା, ବୁଲାବୁଲି ସରିଲା, ପାନ କିଣା ହେଲା, ଅବିଶେଷ ତାଙ୍କ ପାନ ଖାଇଦେଲେ, ଆମେ ଆମର ଖାଇବୁ ପାର୍ଟି ଫ୍ରେଶ କରିବା ପାଇଁ। ଖାଦ୍ୟ ଖାଇସାରି ତ ସତ୍ୟ ନିକେତନ ଆସିଛୁ ମୋତିବା, ସେଠି କ'ଣ ଖାଇବା ଗୋଟେ ଆଉ ଚାଇନିଜ୍
ମାମା କାନ୍ଦି ଏବେ ସବୁ ଖାଇପିଇ ସାରିକି ହଜମ କରିବା ପାଇଁ ତ କିଛି ଦରକାର ହେଉଛି ମାମା ପିଇକି ମତେ ମୋର ପରିସ୍ଥିତି ଟିକେ ଖରାପ ଅଛି ତଥାପି ପିଇ ଚାଲିଛି କାରଣ ଶୋଷ ବି ହେଉଛି ନା ଇଆଡ଼େ ଆଉ ଖାଇବା କେମିତି ଲାଗିଲା ମାମା ଆଗରୁ ଆମେ ଏଠି ଆସିଛୁ ଆମେ ମୋମୋଜ ଖାଇବା ପାଇଁ ମୋମୋଜ ଖାଇବା ପାଇଁ ଏଠି ସ୍ପେଶାଲି ଆସୁ କାହିଁକିନା ଏଠି ଅଥେଣ୍ଟିକ୍ ମୋମୋଜ ମିଳେ ଚାଇନିଜ୍ ବାଲା କାହିଁକିନା ଏଇ ଚାଇନା ବଲ୍ଟା ହିଁ ଗୋଟେ ଚାଇନିଜ୍ ଲୋକ ତାଙ୍କର ବହୁତ ପୁରୁଣା ବି ବହୁତ ବଢ଼ିଆ କରେ ସୁପ୍ ଫୁପ୍ ସବୁ ବଢ଼ିଆ ହଁ ଟିକିଏ ଲୁଣ ପକାଇକି ଖାଇବାକୁ ହୁଏ କାହିଁକିନା ଆମେ ଇଣ୍ଡିଆନ୍ ଆମକୁ ଟିକିଏ ଲୁଣ ଦରକାର ହୁଏ ତ ନହେଲେ ବହୁତ ବଢ଼ିଆ ଟେଷ୍ଟ ଦିଲ୍ଲୀ ଆସିଲେ ସତ୍ୟନିକେତନ କେବେ ଏଇଠି ଟ୍ରାଏ କରିବେ ଇକୋଜ ନେଇଥାନ୍ତୁ ମାମାଙ୍କୁ କିନ୍ତୁ ଇକୋଜରେ ଟିକେ ଲେଟ୍ ହବ ଆମକୁ ଭୋକ ବି ଟିକେ ଟିକେ ଲାଗିଯାଇଥିଲା ସେଇଠି ଖାଇଦେଲୁ ଆଉ ଇକୋଜରେ ମୋମୋ ମିଳିନଥାନ୍ତା ଚାଲୁ ଘରକୁ ଆପଣମାନେ ଦେଖନ୍ତୁ ପୁରା ବ୍ଲଗ୍ କମେଣ୍ଟ ଲାଇକ୍ ସେୟାର କରନ୍ତୁ ଆଜି ସନ୍ଡେ ସରିଗଲା କାଲିଠୁ ପୁଣି ଆଜ୍ ୟୁଜୁଆଲ୍ ରୁଟିନ୍ ସକାଳୁ ଉଠ ଟିଫିନ୍ ଦିଅ ଚୁଡ଼ା କଦଳୀ ଦିଅ ନହେଲେ ଛତୁଆ ଦିଅ ନା ମା ତ ଦେଖାହେବା ନେକ୍ସଟ ବ୍ଲଗ୍ରେ ଟିଲ୍ ଦେନ୍ ବାଏ ବାଏ ଟେକ୍ କେୟାର ସି ୟୁ ସୁନ୍।